ବହୁତ କଷ୍ଟ ଲାଗିଛି ରେ ଭାଇ, ଭୟଙ୍କର ଜିଗରା ଲଗାଇ କିନା ଲାଗିଛି ମୋର ଚୁମକି ପାଇଁ, ଜାଣିଛୁ କି? ମୁଇଁ ବି ସାର ମୋର ଚୁମକି ପାଇଁ ଦେଖେ ତୋର ସେ ଚୁମକି ପରା ହଇ ସେଟା ତ ହଇ ହଇ ହେଲେ ଲେଖି ତ ଦେଲୁ ଯେ କାହା ହାତରେ ପଠାଇବା ବେ ମୋର ପିଲାର ହାତରେ ପଠା ସଞ୍ଜୟ ଏଇଟା କଲା କି? ହଁ ସଞ୍ଜୟ ଆସ ତ ଦିଗ ହେଲା ଭାଇ ଶୁଣ ଏମିତି ଭଲ ଅଛୁ ପରା ଭଲ ଅଛି ଇଷ୍ଟା ହେଲେ ଏଇଟା ଟିକେ ନାଇଁ କି ନେଇକିନା ସେ ଚୁମକି ମାନଙ୍କୁ ଜାଣିଛୁ କି କିଏ କି ହେଟା ଦେଖେ ଏ ଚୁମକି ଜାଣିଛୁ ପରା ତାର ଚୁମକି ରେ ଏଇଟା ମୋର ଚୁମକି ହେଲା ଚୁମକି ଟିକେ ଦେଇଦେବୁ ହେଲା ଯା ହେଲା ଯା ଡର ଲାଗୁଛି ରେ ଭାଇ ମୋତେ ଧଡ଼କି ଯାଉଛି ରେ ଭାଇ ତୁମ ପାଇଁ ଚିଠି ଆସିଛି କିଏ ଦେଇଛି ଏଞ୍ଜେଲ ଭାଇ ତୁମ ପାଇଁ ଦେଇଛି ଆରି ତା ଚିଣ୍ଟୁ ଭାଇ ଦେଇଛି ଆରେ ଶୁଣ କିଟା କୁହ ମୁଁ ତାଙ୍କୁ ଦେବି କହିବି ଆରେ ଶୁଣ ବହୁତ ଟେନସନ୍ ଲାଗୁଛି ରେ ଭାଇ କିସ୍ତେ ବଳ କେମିତି କହିବ ବୋଲେ ହେଡ଼ି ଆଇଲା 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 ଭାଇ କିସ ଲେଟର ଦେଖିକି ହସିକି ପଳାଇଲେ ହସିକି ପଳାଇଲେ ହଇ ଭାଇ ହସି ତ ହସି ଓ ଭାଇ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଶେୟାର କରନ୍ତୁ ଆଉ ଆପଣଙ୍କ ଫେଭରେଟ୍ ଗୀତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ସେ ଗୀତକୁ କଭର୍ ଡ୍ୟାନ୍ସ ବନାଇବୁ। ତ ଥ୍ୟାଙ୍କସ୍ ଟୁ
ଅଲ୍।